ବିପର୍ଯ୍ୟସ୍ତ ରାସ୍ତା ପାଇଁ ସମସ୍ୟାରେ ଗ୍ରାମବାସୀ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନିନ ପଞ୍ଚାୟତ ଅଧୀନ ଡିପୁସାହି ଗାଁ କଥା। ଗାଁ ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ତା ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ହେଁ ତାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, ଉପାନ୍ତରେ ଅପହଞ୍ଚ ସରକାରୀ ଯୋଜନା। ଏମିତି ନା ଆମେ ସବୁଦିନ ଯିବା ଆସିବା କରୁଥିବୁ, ନା ଆପଣଙ୍କର କିଛି ଆଖି ଦେଖାଯାଉଛି ନା ନାହିଁ। ବିକାଶରେ ବାଧକ ସାଜିଛି ଉପାନ୍ତ। ଆମର ରାସ୍ତା ଖାଲ ଢିପ ବହୁତ ଅଛି, ଛୁଆମାନେ ସ୍କୁଲ ଗଲେ ପଡି ଯାଉଛନ୍ତି। ଶିକ୍ଷାଠାରୁ ନେଇ ଆବାସ, ରାସନ, ସ୍ୱାସ୍ଥ୍ୟ, ପାନୀୟ ଜଳ ସବୁକିଛି ଗମନାଗମନର ଅବ୍ୟବସ୍ଥା ହେତୁ ପଞ୍ଚାୟତର ଅନେକ ଅଞ୍ଚଳରେ ଅପହଞ୍ଚ ହୋଇ ରହିଛି। ଏପଟେ ବର୍ଷ ବର୍ଷ ଧରି ନିରୀହ ଆଦିବାସୀ ବିକାଶର ଅପେକ୍ଷାରେ ରହିଛନ୍ତି। ଆମର ଏଇ ଯେ ମାଣିଚ ଢିପୁସାହି ରାସ୍ତାଟା, ଏମିତି ନା ଆମେ ସବୁଦିନ ଯିବା ଆସିବା କରୁଥିବୁ, ନା ଆପଣଙ୍କର କିଛି ଆଖି ଦେଖାଯାଉଛି ନା ନାହିଁ। ଆପଣ କିଛି ତ କରନ୍ତୁ ଟିକେ, ନିଜେ ସରପଞ୍ଚ ଆସିକି ଏଠି କଲେକ୍ସନ କରିକି ଗଲେ କହିଲେ ରାସ୍ତା ହବ କହିଲେ, କାଇଁ ରାସ୍ତା ତ ଏପର୍ଯ୍ୟନ୍ତ ହଉନାହିଁ। ବର୍ଷାରେ ଆମେ ଯେ ଯିବା ଆସିବା କରୁଛି, କେମିତି ରାସ୍ତାଟା ଆପଣଙ୍କୁ କିଛି ଦେଖାଯାଉ ନାହିଁ। ଆପଣ ଆସିକି ଥରେ ରାସ୍ତାରେ ଚାଲିକି ଦେଖନ୍ତୁ, କେମିତି ଜଣା ପଡିବ ତାହେଲେ ତମେ ଜାଣିପାରିବେ। ହେଲା, ଏଉଛି ମୟୂରଭଞ୍ଜ ବିଶୋଇ ବ୍ଲକ ଲୁହାକାନି ଗ୍ରାମ ପଞ୍ଚାୟତର ଡିପୁସାହି ଗାଁ ଆରମ୍ଭରୁ ହିଁ ସ୍ପଷ୍ଟ ହେଉଛି ବିକାଶର ବାସ୍ତବତା। ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ, ଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମର ରାସ୍ତା ଖାଲ ଢିପ ବହୁତ ଅଛି, ଛୁଆମାନେ ସ୍କୁଲ ଗଲେ ପଡି ଯାଉଛନ୍ତି, ମୁଁ ବି ଅଙ୍ଗନବାଡି ଗଲେ ପଡି ଯାଉଛି, ଚାଲିପାରେ ନାହିଁ। ତାପରେ ଆମର ରାସ୍ତା ଟିକେ ମରାମତି ହଉ, କଂକ୍ରିଟ ରୋଡ ହେଲେ ବି ହଉ, ଆମର କୌଣସି କିଛି ଅସୁବିଧା ହଉଛି, ବହୁତ ଅସୁବିଧା ହଉଛି, ସୁବିଧା ହଉନି ଚାଲିବା ପାଇଁ। ଗାଡି ମୋଟର ବହୁତ କିଛି ଚାଲୁଛି, ହେଲେ ଗାଡି ବି ପାଲଟି ଯାଉଛି, ଏ ରାସ୍ତାରେ ଚାଲି ହଉନି। ଆମର ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ବହୁତ ଅସୁବିଧା ହଉଛି, ସେଥିପାଇଁ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇକି ମଧ୍ୟ ଏ ବିଦ୍ୟାଳୟକୁ ପହଞ୍ଚୁଛନ୍ତି। ଏ ରାସ୍ତାଟା ଯେତେ ଶୀଘ୍ର ହୁଏ ଆମର ପିଲାମାନଙ୍କର ଉନ୍ନତି ହେବ, ଗାଁର ଉନ୍ନତି ହେବ, ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଏଇ ରାସ୍ତାଟା ଯେତେ ଶୀଘ୍ର ପାରିବେ ଟିକେ ପ୍ରିପେୟାରିଂ କରିଦେବା ପାଇଁ। ଡିପୁସାହିରେ ଶତାଧିକ ପରିବାର ବସବାସ କରନ୍ତି, ମାତ୍ର ଗାଁରୁ ରାଜ୍ୟ ରାଜପଥ 50କୁ ସଂଯୋଗ କରୁଥିବା ରାସ୍ତା ବିପର୍ଯ୍ୟସ୍ତ। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ହୋଇଥିବା ଗାତ ଖାଲରେ ପାଣି ଭର୍ତ୍ତି ହୋଇଯାଉଛି, ଫଳରେ ଗାଡି ମୋଟର ଯିବା କାଠିକର ପାଠ ହୋଇଯାଉଛି। ପାଣି କାଦୁଅ ଯୋଗୁଁ ଚଳପ୍ରଚଳ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏଇ ଯେ ଆମର ଗାଁ ଏଇ ଲଗାଣ ବର୍ଷାରେ ପୁରା କାଦୁଅ ପଚପଚ ହେଇଗଲାଣି, ଛୁଆ ପିଲା ଆମର ସ୍କୁଲ ଯିବାର ବହୁତ ଅସୁବିଧା ହେଉଛନ୍। ତାପରେ ଆମେ ଯେତେ ବି ବ୍ଲକରେ ଆମେ ଯାହାକୁ ଯାହାକୁ କହିଲୁ, ବ୍ଲକ ସରପଞ୍ଚ ଚେୟାରମ୍ୟାନ ଯାହାକୁ କହିଲୁ, ଆମର ଆଜ୍ଞା ଖାତିର କରୁଛନ୍ ଆଉ ଆମକୁ ଅଣଦେଖା କରିଦେଇଛନ୍ତି ମାଣିଚ ଗାଁଟାକୁ। ରାସ୍ତା ବାବଦରେ ତ ଏବେ ଜାଣିବା ହିସାବରେ ତ ଆସିନାହିଁ, ଆଗଥର ଆସିଥିଲା ସେତେବେଳେ କଣ ହିସାବରେ କଟିଲା ସେ ବି ତ ଆମେ କହିପାରିବୁନି। କିନ୍ତୁ ଆମର ଏଇ ଯୋଉ ବ୍ଲକ ପାଖ ବିଷୟ ପାଖ ବଜାର ପାଖ, କିନ୍ତୁ ଏଠି 1-2 କିଲୋମିଟର ପାଖ, କିନ୍ତୁ ଏଇ ରାସ୍ତା ଦେଖୁଛନ୍ତି, ଏଇଟା ଦେଖନ୍ତୁ ଆଉ ଯାହା କାଦୁଅ ଅବସ୍ଥା ହେଇଛି ସେଟା ତ କେହି ଆଖିକୁ କାହାରି ଆଖିକୁ ଦେଖାଯାଉନି, ନା ସରପଞ୍ଚ, ନା ପିଏସ୍ ମେମ୍ବର, ନା ବିଡ଼ିଓ କେହି ଦେଖୁନାହାନ୍ତି, ନା ଚେୟାରମ୍ୟାନ ସରପଞ୍ଚ କେହି ନାହିଁ। କିନ୍ତୁ ଏଇ ପାଖରେ ଯାହା ହଇରାଣ ହଉଛୁ ଆମେ ହଇରାଣ ହଉଛୁ। ଗ୍ରାମାଞ୍ଚଳର ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍ୱାଧୀନତାର ବହୁ ବର୍ଷ ପରେ ବି ଡିପୁସାହିକୁ ରାସ୍ତା ନାହିଁ। ପୂର୍ବ ସରକାରରେ ସଡ଼କ ସଂଯୋଗ ପାଇଁ ହୋଇଥିଲା ବହୁ ଯୋଜନା, ମାତ୍ର କେତେବେଳେ ପ୍ରଶାସନ ତ କେତେବେଳେ ଠିକାଦାରଙ୍କ ମନମାନି ପାଇଁ ସବୁ ଯୋଜନା ଅଧାରେ ଅଟକିଛି। ତ ରାସ୍ତା ସମସ୍ୟା ନାହିଁ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ହେଁ କ୍ୟାମେରା ସାମ୍ନାରେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଉକ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପରିସରର ରଞ୍ଜନ କୁମାର ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।